ଚାନ୍ଦ ରେପ୍ ମର୍ଡର ପ୍ରମାଣ ନଷ୍ଟର ସଙ୍ଗୀନ ଅଭିଯୋଗ। ଆଠ ଦିନ ପରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ, ହେଲେ କ୍ରାଇମବ୍ରାଞ୍ଚ ଉପରେ ନାହିଁ ଭରସା, ସିବିଆଇ ତଦନ୍ତ ଦାବି। ନ୍ୟାୟ ପାଇଁ ଲଢ଼େଇରେ ସାମିଲ ଆଉ ଏକ ପରିବାର, ପ୍ରଶ୍ନ ନ୍ୟାୟ ପାଇଁ କ'ଣ ଯିବାକୁ ପଡ଼ିବ ରାଜରାସ୍ତାକୁ। ଚନ୍ଦ୍ରପୁର ମା ଗୃହରେ କାମ କରୁଥିବା ଦିବ୍ୟାଙ୍ଗ ଆଦିବାସୀ ଯୁବତୀଙ୍କ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗର ଆଠ ଦିନ ପରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। କେମିତି ଆଉ କେଉଁ ପରିସ୍ଥିତିରେ ଲକ୍ଷ୍ମୀକୁ କିଏ ହତ୍ୟା କରିଛି ତାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଲକ୍ଷ୍ମୀ ରହୁଥିବା ଘରେ ଛାନଭିନ୍ ସହ ପଡ଼ୋଶୀଙ୍କୁ ପଚରାଉଚରା କରିଛି। ତେବେ ତଦନ୍ତ ନେଇ ଆଜି କ୍ରାଇମବ୍ରାଞ୍ଚ ଟିମ୍ ମୁହଁ ଖୋଲିନଥିବା ବେଳେ ଚନ୍ଦ୍ରପୁର ମେଡିକାଲର ଇନ୍ଚାର୍ଜ କହିଛନ୍ତି, ଲକ୍ଷ୍ମୀଙ୍କୁ ଅନ୍ୟ କେଉଁଠି ହତ୍ୟା କରାଯାଇ ହସ୍ପିଟାଲ ପରିସରରେ ପକାଯାଇଥିଲା। ଯଥାଶୀଘ୍ର ତଦନ୍ତ କରି ଆମକୁ ରିପୋର୍ଟ ଦେବେ ବୋଲି ଭାବିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପୋଷ୍ଟମର୍ଟମ ରିପୋର୍ଟ ନାହିଁ କି କେଉଁଟା ନାହିଁ, ତେଣୁ ଆମକୁ ସିବିଆଇ ତଦନ୍ତରେ କରାଯାଉ ବୋଲି ମୋର ମନେ ହେଉଛି। ବାହାରେ ଯଦି ଘଟଣା ଦୁର୍ଘଟଣା ଘଟିଥିବ ପରେ ଆଣିକି ଯଦି ମେଡିକାଲରେ ତାକୁ ଡମ୍ପ କରିଦେଇଥିବେ ସେଇଟା ପସିବୁଲ ହେଇପାରେ, କାରଣ ମେଡିକାଲ ଭିତରେ କିଛି ଗୋଟେ ଘଟଣା ଘଟିବା, ନିଆଁ ଜାଳିବା ଏସବୁ ହେଇନଥାଇପାରେ, କାରଣ ଗୁଡ଼ାଏ ଷ୍ଟାଫ୍ ମାନେ ଆମେ ଅଛୁ, ପାଖାପାଖି କ୍ୱାର୍ଟର ଅଛି, ସାମ୍ନାରେ ମା ଗୃହ ଅଛି, ଆକ୍ଟିଭ ଷ୍ଟାଫ୍ ମାନେ ସେମାନେ ବି ମତ ଦେଉଛନ୍ତି, କିଛି ସେମାନେ ଦେଖିନାହାନ୍ତି, ସ୍ମେଲ କିଛି ନାହିଁ, ଧୂଆଁ ନାହିଁ, ସେଥିପାଇଁ ପ୍ରେମିସେସ ଭିତରେ ତ ମତେ ମୋ ମତରେ ଭିତରେ ହେଇନାହିଁ। ଲେବର ଆସିକି କହିଲେ, ମୁଁ ଆସିକି ସମସ୍ତଙ୍କୁ ଜଣେଇଲି ତାଙ୍କର ଗୋଟେ ଷ୍ଟାଫ୍ଟା କୁଆଡ଼େ ଗାଏବ ହେଇଛି, ସାର୍ ଜଲ୍ଦି ଟିକେ ଆସନ୍ତୁ କହିବାରୁ ସେମାନେ ସେତିକି ବେଳେ ବି କହିନଥିଲେ। ମୁଁ ପ୍ରେସର କଲି ତମ ଷ୍ଟାଫ୍ ଗୋଟେ କୁଆଡ଼େ ଯାଇଛି ତମ ସାର୍, ତଥାପି ତାଙ୍କ ସାର୍ ସେତିକି ରିଆକ୍ସନ୍ ନେଲେନି, ସାଙ୍ଗେ ସାଙ୍ଗେ ଫୋନ୍ କଲା ସତେ ବି ସେ ତ ରିଆକ୍ସନ୍ ନେବା କଥା ନା ସାର୍, ସେ ନେଲେନି, ତଥାପି ଆମେ ଚାଲନ୍ତୁ ସାର୍ ଆମର ତରଫରୁ ଆମେ ଯାଇକି ପୋଲିସ ଷ୍ଟେସନରେ ଏଫ୍ଆଇଆର୍ଟା ଦେଇଦେବା ବୋଲି କହିବାରୁ ସାର୍ ମାନେ ସମସ୍ତେ ଆମେ ଯାଇକି ଏଫ୍ଆଇଆର୍ ଦେଇଗଲେ। ଏପଟେ ପରିବାର ଲୋକଙ୍କ ଅଭିଯୋଗ ରେପ୍ ଆଣ୍ଡ ମର୍ଡର, କ୍ରାଇମବ୍ରାଞ୍ଚ ଉପରେ ବି ପରିବାରର ଭରସା ପାଉନି, ସିବିଆଇ ତଦନ୍ତରେ କରାଯାଉ ବୋଲି ମୋର ମନେ ହେଉଛି। ପରିବାର ଲୋକେ ସିବିଆଇ ତଦନ୍ତ ଦାବି କରୁଥିବା ବେଳେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ମହିଳା ସୁରକ୍ଷା ଉପରେ ପୁଣି ପ୍ରଶ୍ନଚିହ୍ନ ଲଗାଇଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ। ଅଭିଯୋଗ କରିଛନ୍ତି ଲକ୍ଷ୍ମୀଙ୍କ ବାପା ବିଜେପିର ସକ୍ରିୟ ସଦସ୍ୟ ଥିବାରୁ ତାଙ୍କ ପରିବାରକୁ ରାଜନୈତିକ ଆକ୍ରୋଶ ରଖି ହଇରାଣ କରାଯାଉଛି। ପରି, ମମିତା, ନବ ଦାସ ପରି ସମ୍ବେଦନଶୀଳ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚର ଟ୍ରାକ୍ ରେକର୍ଡର ଉଦାହରଣ ଦେଇ ସରକାରଙ୍କୁ ନିଶାନା କରିଥିଲେ ଐଶ୍ୱର୍ଯ୍ୟା ବିଶ୍ୱାଳ। ମହିଳାମାନେ ଏ ରାଜ୍ୟରେ ସୁରକ୍ଷିତ ନୁହନ୍ତି, ଆମେ ଡିମାଣ୍ଡ କରୁଛୁ ବିଜୁ ଜନତା ଦଳ ମହିଳା ସୁରକ୍ଷାକୁ ସିରିୟସ୍ଲି ନେଉ, ପଦକ୍ଷେପ ନେଉ କି ଦଣ୍ଡ ମିଳିବ, ଦୋଷୀକୁ ଦଣ୍ଡ ମିଳିବ ଆଉ ମହିଳାମାନଙ୍କୁ ରାଜ୍ୟରେ ସୁରକ୍ଷା ମିଳିବ। ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଷ୍ଟ୍ରଙ୍ଗଲି ସିବିଆଇ ତଦନ୍ତ ପାଇଁ ଦାବି କରୁଛି। ଅଖିଳ ଭାରତୀୟ ଭ୍ରଷ୍ଟାଚାରୀ ବିରୋଧୀ ସଂଗଠନ ଆଜି ଘଟଣାସ୍ଥଳ ଗସ୍ତ କରିବା ସହ ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛି। ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷ ବି ଦୋଷୀ ଧରା ନ ପଡ଼ିଲେ ଆଦିବାସୀ ମିଳିକରି ଥାନା ଘେରାଉର ଦେଇଛନ୍ତି ଚେତାବନୀ। ନିଶ୍ଚୟ ଏଇଟା ଗୋଟେ ସୁପରିକଳ୍ପିତ ଗୋଟେ କିଛି ଗୋଟେ ବୋଲେ ହତ୍ୟାକାଣ୍ଡ ଭଳି ଜଣାପଡ଼ୁଛି, ଆମେ ଯାହା ଆମର ସନ୍ଦେହ ହେଉଛି କିଛି ନା କିଛି ଗୋଟେ ତାର ଷଡ଼ଯନ୍ତ୍ର ହେଇଛି, ହତ୍ୟା ଷଡ଼ଯନ୍ତ୍ର ଭଳିଆ ଲାଗୁଛି। ଦୁଇ ଦିନ କି କାଲି ସୁଦ୍ଧା ଆମକୁ ରିପୋର୍ଟ ଯଦି ନ ମିଳେ ତାହେଲେ ସେ ଲକ୍ଷ୍ମୀ ମାଝୀଙ୍କର ଦଶା ସରିଲା ପରେ ମହାରାଲି ଗୋଟେ ହେବ, 11ଟା ବ୍ଲକର ଆଦିବାସୀ ସମାଜ ସମସ୍ତ ମା ଭାଇ ଭଉଣୀ ଆମେ ଚନ୍ଦ୍ରପୁର ଥାନା ଘେରାଉ କରିବୁ, ଏହା ଆମେ ନିଷ୍ପତ୍ତି ନେଇଛୁ। ଦିବ୍ୟାଙ୍ଗ ଯୁବତୀ ଲକ୍ଷ୍ମୀ ମାଝୀକୁ ହସ୍ପିଟାଲ ପରିସରରେ ଜାଳିଦେଲେ, କେହି କେମିତି ଜାଣିପାରିଲେନି ତାହା ଏବେ ବଡ଼ ପ୍ରଶ୍ନ। ରାଜ୍ୟରେ ମହିଳାଙ୍କ ଉପରେ ହିଂସା ଓ ନିର୍ଯାତନା ଘଟଣା ବଢ଼ି ଚାଲିଥିବା ବେଳେ ଦଣ୍ଡବିଧାନ ହାର କମିଛି, ପ୍ରମାଣ ଯୋଗାଡ଼ରେ ପୋଲିସ ଫେଲ୍ ମାରୁଥିବାରୁ ମହିଳା ନିର୍ଯାତନାରେ ଓଡ଼ିଶାରେ ଦଣ୍ଡବିଧାନ ହାର ରହିଛି ମାତ୍ର 9.2%। ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟ ଓ ଭୁବନେଶ୍ୱରରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।